ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଶ୍ରୀମତୀ ଶ୍ୱେତଲତା ସ୍ୱାଇଁ। ତାଙ୍କର ସଂଘର୍ଷମୟ ଜୀବନ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। Welcome to music ମସ୍ତି ଚ୍ୟାନେଲକୁ ଶ୍ରୀମତୀ ଶ୍ୱେତଲତା ସ୍ୱାଇଁ। ଆଚ୍ଛା ଶ୍ରୀମତୀ ଶ୍ୱେତଲତା ସ୍ୱାଇଁ, ଆପଣଙ୍କର ବାପାଙ୍କ ନାଁ କ'ଣ? ନାଥ ସ୍ୱାଇଁ। ନାଥ ସ୍ୱାଇଁ। ମାଆଙ୍କ ନାଁ କ'ଣ? ପୀର ସ୍ୱାଇଁ। ପୀର ସ୍ୱାଇଁ। ଆପଣଙ୍କ ଗାଁ ନାଁ? ସେରାପୁର। ସେରପୁର। ସେରପୁର ହେଲେ କେଉଁ ଡିଷ୍ଟ୍ରିକ୍ଟ? କଟକ ଡିଷ୍ଟ୍ରିକ୍ଟ। କଟକ ଡିଷ୍ଟ୍ରିକ୍ଟ। ଆଚ୍ଛା, ଆପଣଙ୍କ ଗାଁରେ କେତେଟା ଘର ଥିଲା? 7ଟା ଘର। ବର୍ତ୍ତମାନ ଏବେ କେତେଟା ଘର ହେଇଗଲାଣି? ସିଏ 2 3 ଘର ଭିନ୍ନ ହେଇକି ଆଉ 2 4ଟା ଘର ମାନେ ହେଇଛି। 15 ଘର ଭଳିଆ ହେଇଛନ୍ତି। ଗାଁରେ କିଏ ଏବେ ରହୁଛନ୍ତି? ଗାଁରେ ବେଶୀ ଲୋକ ରହୁନାହାନ୍ତି। ଗାଁରେ କେହି ବାହାରେ ସବୁ ରହୁନାହାନ୍ତି। ରହୁଛନ୍ତି। ଆପଣଙ୍କର ଭାଇ ଭଉଣୀ? ଆମେ 4 ଭାଇ 3 ଭଉଣୀ। 4 ଭାଇ 3 ଭଉଣୀ। ଆଚ୍ଛା, ଆପଣ ଏବେ 4 ଭାଇ ଏବେ କୋଉଠି କୋଉଠି ସବୁ ଅଛନ୍ତି? 4 ଭାଇ ଗୋଟିଏ 42 ମୌଜାରେ, ଆଉ ଗୋଟେ ଭୁବନେଶ୍ୱରରେ, ଆଉ ଗୋଟେ ଅଛି ସିଡିଆରେ, ଆଉ ଗୋଟେ କୁମାର ସାହିରେ ଅଛି। ଆଉ ଯୋଉ ଭଉଣୀ କହୁଛନ୍ତି, 2 ଭଉଣୀ ଯୋଉ ଅଛନ୍ତି, ସିଏ ଏବେ? ଭଉଣୀ ଗୋଟେ ବାରିମୂଳେ ବାହା ହେଇଛି, ଆଉ ଗୋଟେ ଶୁକରପଡ଼ାରେ। ଆଉ ଆଚ୍ଛା, ତାପରେ ଆପଣଙ୍କର ମ୍ୟାରେଜ୍ କେବେ ହେଇଥିଲା? 1981 ମସିହାରେ। 1981 ମସିହାରେ। ଆଉ ଡେଟ୍? ଫେବୃଆରୀ 8 ତାରିଖ। ଫେବୃଆରୀ 8 1981। ପ୍ରାୟତଃ ଆପଣ 45 ବର୍ଷ ହେଲାଣି ବାହା ହେଇଗଲେଣି। ଆଚ୍ଛା, ଆପଣ ଯେତେବେଳେ ବାହାଘର ଫାଇନାଲ୍ ହେଲା, ତାହେଲେ କ'ଣ ଦେଖିକିନା ଆପଣଙ୍କର ବାହାଘର ଫାଇନାଲ୍ କରାଗଲା? ଗୋଟିଏ ପୁଅ ଆଉ ଚାଷ ଅଛି କହିଲେ ବାହାର କରିଦେଲେ। ଆଉ ସେତେବେଳେ କ'ଣ ଚାଷ କରିଦେଲେ? ଏବେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମିଳୁନଥିଲେ, ମାନେ ସରକାରୀ ଚାକିରିଆ ମିଳୁନଥିଲେ? ସେତେବେଳେ ଆମ ବାପା ଘର ନଥିଲା ଏତେ ସମ୍ବଳ ଦେବାକୁ। କେତେ ଟଙ୍କା ଦେଇଥିଲେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ବାହା ହେଇଥାନ୍ତା? 5000 ଦେଇଥିଲେ ହେଇଥାନ୍ତା। କେତେ ଟଙ୍କା ଦେଲେ ଆପଣ? 2000। 2000 ଡିମାଣ୍ଡ ଦେଲେ। 5000 ଟଙ୍କା ଡିମାଣ୍ଡ ଦେଲେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ବାହା ହଁ, ହେଇପାରିଥାନ୍ତେ। ମୋ ସାଙ୍ଗ 2 ଜଣ ଦିଏ 5000 ଟଙ୍କା ନେଇ ଗଭର୍ଣ୍ଣମେଣ୍ଟ ସର୍ଭିସ ଚାକିରିଆଙ୍କୁ ବାହା ହେଇଛନ୍ତି। 2 ଜଣ ସାଙ୍ଗ। ଆଚ୍ଛା, ସେ ସାଙ୍ଗ ସହିତ ଏବେ ସାଙ୍ଗ ପିଲା ସହିତ ଯୋଗାଯୋଗ ଆପଣଙ୍କର ଅଛି ନା ନାହିଁ? ଅଛି, ଜଣଙ୍କ ସାଙ୍ଗରେ ଅଛି। ଜଣଙ୍କ ସହିତ ଅଛି। ଆଚ୍ଛା, ଆପଣ କୋଉ ଯାକେ ପାଠ ପଢ଼ିଥିଲେ? ପଞ୍ଚମ ଯାକେ। ପଞ୍ଚମ ଯାକେ ପାଠ ପଢ଼ିଥିଲେ। କାଇଁ ଆଗକୁ ପଢ଼ିଲେନି କାହିଁକି? ଆଉ ପଢ଼ିବାକୁ ବାପା ମା ପଢ଼େଇ ଦେଲେନି, ଆଉ ପଢ଼ିବି କଣ? ବାପା ଆମ ମା ପଛରେ ପଢ଼େଇ 5ଟା ପିଲା ଜନ୍ମ ହେଲେ, ସିଏ ତାଙ୍କ ଖବର ଅନ୍ତର ବୁଝିବାକୁ ବୋଉ ହଇରାଣ ହେଲା। ରୋଷେଇବାସ କର, ମୁଁ ଆଉ ରୋଷେଇ କଲି, ଆଉ ପଢ଼େଇ ଦେଲେନି ଆଉ। ଆଚ୍ଛା, ବୋଉକୁ ସାହାଯ୍ୟ କରିବା ପାଇଁ ଆପଣ ଆଉ ଆଗକୁ ପାଠ ପଢ଼ି ପାରିଲେନି। ତାପରେ ଆପଣଙ୍କ ପୁଅ ଝିଅ ସଂଖ୍ୟା? ଆଉ ପୁଅ 2 ଜଣ, ଝିଅ 2 ଜଣ। ଆପଣଙ୍କ ପୁଅ ଝିଅକୁ କୋଉ ଯାକେ ସବୁ ପଢ଼େଇଛନ୍ତି? ଆଉ ମୋ ସବୁ ପୁଅ ଝିଅ ବି ଏ ପାସ୍ କରିଛନ୍ତି। ବି ଏ ପାସ୍ କରିଛନ୍ତି। ଆଚ୍ଛା, ଆପଣଙ୍କ କାହିଁକି ଆପଣ ପଞ୍ଚମ ଯାକେ ପାଠ ପଢ଼ିକିନି ଆପଣ ସବୁ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କ କାହିଁକି ଏମିତି ଇଚ୍ଛା ହେଲା? ମୋର ଇଚ୍ଛା ଥିଲା ପଢ଼ିବାକୁ, ମୁଁ ପଢ଼ି ପାରିଲିନି। ମୁଁ ଭାବିଲି ମୋ ପିଲାଙ୍କୁ ପାଠ ସାଠ ପଢ଼େଇକି ବହୁତ ପଢ଼େଇ ମଣିଷ କରିବି ଆଉ। ଆଚ୍ଛା, ସବୁ ଏବେ କୂଳରେ ଲାଗି ଯାଇଛନ୍ତି ଆପଣଙ୍କ ପୁଅ ଝିଅ? ହଁ। ପୁଅ ଝିଅ ତାହେଲେ ଆପଣ କୂଳରେ ଲାଗିଗଲେ? ବଡ଼ ଝିଅ ତାର ମାଷ୍ଟର ଚାକିରି କରିଛି। ଆଉ ବଡ଼ ପୁଅ ଏବେ ଗୋଟେ କମ୍ପାନୀ ଯାଇ ରହିଛି। ଆଉ ସାନ ପୁଅ ସେକ୍ରେଟାରୀ ଚାକିରି କରିଛି। ଆଉ ସାନ ଝିଅ ତାର ପଢ଼ି ହେଲା, ସେ ଗୋଟା ଅହମ୍ମଦାବାଦରେ ଚାକିରି କରିଛି, ତ ବଡ଼ କମ୍ପାନୀରେ ଅଛି ବର, ସେଇଠୁ ବାହା ହେଇଛି ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ତାପରେ ଆପଣଙ୍କର ଏବେ ଯୋଉ ଭାଇ ଆଉ ଭଉଣୀମାନଙ୍କ ସହିତ ସମ୍ପର୍କ ସବୁ ଅଛି? ଏବେ ସବୁ କଥାବାର୍ତ୍ତା? ସବୁବେଳେ ସେ ଫୋନ୍ କରନ୍ତି ମୋ କତିକି, କଥାବାର୍ତ୍ତା। ଆଚ୍ଛା ଆଚ୍ଛା, ମାନେ ଆଜିକା ସବୁ ତ ଦୁନିଆରେ ଡାକନ୍ତି। ହଁ। ବର୍ତ୍ତମାନ ଆପଣ ସବୁ ଭାଇ ଭଉଣୀ ସହିତ ସମ୍ପର୍କ ଯୋଡ଼ି ଅଛି। ଆଚ୍ଛା, ପୁଅ ଝିଅଙ୍କର ସବୁ ବାହାଘର ସରିଯାଇଛି? ହଁ। ପୁଅ ଝିଅଙ୍କର ଭଲରେ ବାହାଘର ସବୁ ସରିଯାଇଛି? ସରିଯାଇଛି। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଟାଇମ୍ରେ କ'ଣ ଥିଲା, ଯୋଉ ଖାଇବା ପିଇବା ଉପରେ କ'ଣ ଆପଣଙ୍କ ଟାଇମ୍ରେ ଥିଲା? ସେତେବେଳେ କ'ଣ ଏତେ ଖାଇବା ପିଇବା ଥିଲା, ଏତେ ଇଏ ହେଉଥିଲା? ଆମର ସେତେବେଳେ ଏଇ ଭାତ ଡାଲି କି ଆଉ ତ ଏଇ ତରକାରୀ ଭଲ ମନ୍ଦ ଏମିତି କରି ଖାଉଥିଲେ, କୋଉଠି ମାଛ ଶୁଖୁଆ କରି ଖାଉଥିଲେ। ଆଉ ଏବେ କ'ଣ ତ ସିଷ୍ଟମରେ ଖାଇବା ପିଇବା ହେଲାଣି, ଆଉ ସେତେବେଳେ କ'ଣ ଏମିତି ଥିଲା? ଏମିତି କି ଖାଉଥିଲୁ। ଆଉ ଆମ ଗାଁରେ ସେଠି ଆମ ବାପ ଘର ଗାଁରେ ବହୁତ ମାଛ ମିଳେ। ସେ ସେତେବେଳେ ସିଏ ବହୁତ ପିଲାଦିନେ ମାଛ ଖାଇଲୁ। ଆଉ ସବୁଦିନ ତ ମାଛ ତରକାରୀ। ଆଉ ଆଉ ଯୋଉ ବୋଉକୁ ସାହାଯ୍ୟ କରୁଥିଲେ, ମୁଁ କହିଲେ ପାଠପଢ଼ା ପଞ୍ଚମ ଯାକେ ପଢ଼ିଲେ, ତାପରେ ଆଉ ମୁଁ ପଢ଼ି ପାରିଲେନି, ବୋଉକୁ ଯୋଉ ସାହାଯ୍ୟ ହେଲେ, ବୋଉ କି ପ୍ରକାର ସାହାଯ୍ୟ କରୁଥିଲେ? ରୋଷେଇ କରିବା, ସବୁ ରୋଷେଇ କରିବା, ଧାନ କୁଟା ହେଉଥିଲା ଢିଙ୍କିରେ। ଢିଙ୍କିରେ ସବୁଦିନେ ଧାନ କୁଟା ହବ। ଆଉ ରୋଷେଇ କରେ। ଧାନ କଳ ସେତେବେଳେ ନଥିଲା? ନା। ଢିଙ୍କିରେ ଧାନ କଳ, ଧାନ ସବୁ ଢିଙ୍କିରେ ଆଚ୍ଛା। ଧାନ କୁଟୁଛି। ଆଚ୍ଛା, ଧାନ ଆଉ ଯୋଉ ଧାନ ଉଷା ହେଲା, ଉଷାରେ ସାହାଯ୍ୟ କଲି। ଆଉ ଆଉ ସବୁ କାମ କଲି। ତାପରେ ଆଉ ଯୋଉ ଯୋଉ ରୋଷେଇ ତ ବେଶୀ ହେଲା। ଆମେ ହେଲୁ 7 ଜଣ, ମା ଥିଲା, ଆଜି ଆଈ ମା ଥିଲା, ଆଉ 8 ଜଣ, ଇଏ 10 ଜଣ ହେଲୁଣୁ। ସବୁବେଳେ ରୋଷେଇ କରିବାରେ 10 ଜଣ ରୋଷେଇ କରିଦେବା ଖାଇବାକୁ କଷ୍ଟ। ଆଚ୍ଛା, ସେତେବେଳେ ଗ୍ୟାସ୍ ଫ୍ୟାସ୍, ଚୁଲି ଫୁଲି କିଛି ନାହିଁ, ଆଉ ଚୁଲି। କେମିତି ରୋଷେଇ କରୁଥିଲେ? କାଉଁରିଆ ଜାଳିକି। କାଉଁରିଆ ଜାଳିକିନି? କାଉଁରିଆ ଆଉ କେମିତି? ସେ ନଳିତା ହୁଏ ବେଶୀ। ନଳିତା ହୁଏ। ନଳିତାରୁ ଆପଣ କାଉଁରିଆ ସବୁ ଜାଳିକିନି ରୋଷେଇ ବାସ କରନ୍ତି? ହୁଁ, କାଉଁରିଆ ଘଷି ଆଉ। କାଉଁରିଆ ଘଷି, ଘଷି ବି ପାରନ୍ତି? ହୁଁ। ଆଚ୍ଛା, ଯୋଉ ଧାନ କହୁଛ କୁଟିକିନା ଆସ, ଧାନ ଯୋଉ ହଏ, କେମିତି ଧାନ? ସାର ଫାର ଆଗରୁ ପଡୁଥିଲା? ନାଇଁ, ସାର ବେଶୀ ପଡୁନଥିଲା। ଆଉ କଣ ପଡୁଥିଲା? ଛୋଟବେଳୁ ଆମେ ଦେଖିଛୁ ସବୁ ସାର ଗୋବର ପକା ହଉଥିଲା। ଏଠୁ ଟିକେ ବଡ ହେଲା ବେଳକୁ ଦେଖା ବେଳକୁ ଖାଲି କ୍ୟାଲସିୟମ ସାର ହେଲା, ସେଇଆକୁ ପକେଇଲି। କ୍ୟାଲସିୟମ ସାର ଖାଲି ଆଉ ପକେଇଲେ। କିଛି ସାର ପଡେନି। ସେ ସବୁ ଆଗ କାଳ ଯୋଉ ଧାନ ଥିଲା, ସେଇଟା ବୋଧେ ଭଲ ଥିଲା। ଏବେ ଯୋଉ ସାର ଫାର ଖାଇକିନି ଏବେ ସବୁ ଗ୍ୟାସ୍ ଫ୍ୟାସ୍ ହଉଛି, ଯୋଉ ଲୋକଙ୍କର ରୋଗ, ବିଭିନ୍ନ ପ୍ରକାର ରୋଗ ହଉଛି। ଆଚ୍ଛା। ରୋଗ ତ ମତେ କିଛି ହେଇନଥିଲା। ଏଇଠି ଆସିକିରି ଖାଇକିରି ସାର ମାର ଔଷଧ ଖାଇକିରି ରୋଗ ହେଲା। ରୋଗ କେତେ ଯେ ପିଲା ଛୁଆ ଜନ୍ମ ହେଇସାରିଲା ପରେ ପରେ ମତେ କିଛି ରୋଗ ହେଇନଥିଲା। କେତେ ବୟସରେ ଆପଣ ବାହାଘର ହେଲା ଆପଣଙ୍କର? 20 ବର୍ଷରେ। 20 ବର୍ଷରେ ବାହାଘର ହେଲା। ଶାଶୁଘରକୁ ଯୋଉ ଆସିଲେ, କ'ଣ ସବୁ ସମ୍ମୁଖୀନ ହେଲେ? କୋଉ ସେ ଟାଇପର ସବୁ ସେଠି? ଅନେକ କଥା। ଅନେକ କଥା। କିଛି କଥା କୁହନ୍ତୁ, ଦର୍ଶକ ଏବେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି। କିଛି କଥା କୁହନ୍ତୁ, କିଛି କଥା ଯେତିକି ମନେ ପଡୁଛି। ଶାଶୁ ଥିଲେ। ପରିବାର ଯୋଉ ଆସିଲେ, ମ୍ୟାରେଜ, ପରିବାରରେ କ'ଣ କି ଥିଲେ? ସ୍ୱାମୀ ସହିତ ଆଉ କିଏ ଥିଲେ? ଶାଶୁ ଥିଲେ ବା। ଶାଶୁ ଆଉ ସ୍ୱାମୀ। ଶାଶୁ କ'ଣ ସବୁ ଆପଣ ଟ୍ରିଟମେଣ୍ଟ କରୁଥିଲେ? ଶାଶୁ ଖାଇବା ପିଇବାକୁ ଦିଅ, ତାଙ୍କ ଗୋଡ଼ ମୋଡ଼ କର, ଏଇ କାମ। ଆଉ ଗୋରୁ ଥିଲେ ଯେ ମୋର ତ ବାହାଘର ଗୋଟେ ମାସେ ପୂର୍ଣ୍ଣି, ମୋତେ ଗୋରୁ ଗୁହାଳ ପୋଛେଇଲେ ଆଉ ଗୋରୁ କାମ କଲେ। ଖାଇବା ପିଇବା, ରୋଷେଇବାସ, ଏଇଆ ସବୁ କଲି ଆଉ। ଆଚ୍ଛା ଆଚ୍ଛା, କିଛି ପ୍ରତିବାଦ କିଛି କଲେନି? ନା, ପ୍ରତିବାଦ ନାହିଁ। ଆଚ୍ଛା, ବହେ ଆପଣ ମାନେ ଆସିକିନି ଶାଶୁ ଘରେ ଆସି ପ୍ରବଳ ଖଟିଛନ୍ତି। ହୁଁ। ଆଚ୍ଛା, 20 ବର୍ଷରୁ ଏବେ ବୟସ ହେଇଗଲା ଆପଣଙ୍କୁ କେତେ ବର୍ଷ? ଏବେ 75 ବର୍ଷ କି 76 ବର୍ଷ ହେଲାଣି। ଆଚ୍ଛା ଆଚ୍ଛା, ଏତେ ବର୍ଷ ହେଲେ ଆପଣ ପ୍ରାୟତଃ ଶାଶୁଘରେ ପ୍ରବଳ ଖଟିଛନ୍ତି। ତାପରେ ଚାରି ପୁଅ ଝିଅକୁ ମଣିଷ କରିଛନ୍ତି। ତାପରେ ଯଦି ଦେଖାଯାଉଛି, ଓଷା ବ୍ରତ ଆପଣ କରନ୍ତି ନା କରନ୍ତିନି? ହଁ, ସବୁ ଓଷା କରେ। କି କି ଓଷା କରନ୍ତି? ଓଷା ତ ସବୁବେଳେ ଲାଗି ରହିଛି। ଏ ଆମ ଇଏ ଜାଗର ଓଷା, ବଡ଼ ଓଷା, ଜନ୍ମାଷ୍ଟମୀ ଓଷା, ଆଉ ଏ ଯୋଉ କୋଇଲମଲ୍ଲିପୁର ଯାଆନ୍ତି ଯୋଉ ଓଷା, ହୁଁ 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 ସେ ଓଷା କରେ। ଆଉ ଆମେ ଆଜି ମଙ୍ଗଳବାର ଓଷା, ଆଉ ମାଣବସା, ସେଇଠୁ ସୁଧୁରା ବ୍ରତ ପଡ଼ିଲେ ସୁଧୁରା ବ୍ରତ ହେଲା, ବାଟରେ ମଙ୍ଗଳା, ଚୈତ୍ର ମାସରେ ମଙ୍ଗଳା ଓଷା, ଏଇ ଓଷା କରେ। ଭୋଦି ଓଷା କରେ ଭାଦ୍ରବ ମାସରେ। ହୁଁ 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 ସେ 5 ପାଳିଆ ଓଷା ହୁଏ। ସବୁ ଓଷା କରେ। ଆଉ ଓଷା କଲେ କ'ଣ ଆପଣଙ୍କୁ ମିଳେ? ଆପଣ ଭାବନ୍ତି ମୁଁ ଓଷା କଲି, ମୋତେ କ'ଣ ମିଳିବ? ସେମିତି କିଛି ଭାବନା ନେଇ ଓଷା କରନ୍ତି ନା ସେମିତି ଖାଲି ଓଷା କରନ୍ତି, ସିଏ କରନ୍ତି ବୋଲି? ଓଷା ମୁଁ ବାହାଘର ପୂର୍ବରୁ ବଡ଼ ଓଷା, ଜାଗର ଓଷା କରିଥିଲି ବାପ ଘରେ। ଜନ୍ମାଷ୍ଟମୀ ଓଷା ବି କରିଥିଲି। ତିନିଟା ଓଷା କରିଥିଲି ସେଠୁ। ହଁ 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 ଆଉ ସେ ତ ଓଷା କରିଥିଲି ଥିଲା। ଆଉ ତାପରେ ଏଇଠି ଆସିକି ଯୋଉ ଶାଶୁ ଘରେ ବୋଧି ଓଷା, ଶାଶୁ କହିଲେ ଆମର ବୋଧି ଓଷା ମୁଁ କରୁଛି, ମୁଁ ମରିଗଲା ପରେ ତୁ କରିବୁ, ଛାଡ଼ିବୁନି, ସେଇଟା ପିଲାଙ୍କ ପାଇଁ ହଏ, କର। ଆଚ୍ଛା, ଶାଶୁ କଥା ଏବେ ବି ମନେ କି ବୋଧି ଓଷା ଚାଲିଛି? ବୋଧି ଓଷା ଚାଲିଛି। ଆଉ ଏଠି ଯୋଉ ଆଉ ଘରରେ କରି ଯୋଉ ଓଷା ସବୁ ତାକୁ ତ କଲେ। ଆଉ ଚୈତ୍ର ମାସରେ ଚୈତ୍ର ମଙ୍ଗଳବାର କରୁନଥିଲେ, ସମସ୍ତେ କରୁଥିଲେ, ଆମେ କରୁନଥିଲୁ। ଆଉ କହିଲେ କ'ଣ ସମସ୍ତେ କରୁଛନ୍ତି, ଆମେ କରିବା। ସିଏ ବି 15-20 ବର୍ଷ ହେଲାଣି ତାକୁ କରୁଛି। ହୁଁ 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 କରୁଛି ଓଷା ଆଉ। ତାହେଲେ ବର୍ତ୍ତମାନ ଯୋଉ ବାଟ ଓଷା। ହୁଁ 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 ତାହେଲେ ସବୁ ଓଷା ବ୍ରତ ଆପଣ କରନ୍ତି। ତାପରେ ବର୍ତ୍ତମାନ ଆପଣ ଯୋଉ ଜୀବନ ବିତେଇଛନ୍ତି ଶାଶୁ ଘରେ, ବାପ ଘରେ, ତାହେଲେ କୋଉ ଟାଇପ୍ର ଜୀବନ ବଞ୍ଚେଇଛନ୍ତି? ମାନେ ଭଲରେ ନା ମନ୍ଦରେ ନା ଆଭରେଜ ଲାଇଫଟା ଏମିତି ଯାଇଛି? ସେମିତି ଭଲ ମନ୍ଦ ଲାଗିଛି ଆଉ। ଭଲ ମନ୍ଦ ଲାଗିଛି। ବର୍ତ୍ତମାନ କ'ଣ ଆଉ ଜୀବନରେ ଇଚ୍ଛା ଅଛି? ମାନେ ଏଇଆ କରିଥିଲେ ବେଶୀ ଖୁସି ହେଇଥାନ୍ତି, ଏଇଆ ହେଇଥିଲା ଆଉ ହେଇଥାନ୍ତା, ଖୁସି ହେଇଥାନ୍ତି? ନା, ସବୁ ଯାହା ଚାଲିଛି, ଆଉ କେବଳ ଗୋଟାଏ ଜିନିଷରେ ମୋ ମନ ଇଏ ଅଛି। ଏ ପୁଅ, ବଡ଼ ପୁଅର ଝିଅଟିଏ ଆଉ ଏ ନାତି ଗୋଟିଏ ହେଇଥିଲେ ଭଲ ଲାଗିଥାନ୍ତା। ଯାହା ଭଗବାନ କରିବେ ଆଉ। ଆଚ୍ଛା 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 ହଁ। ଆଚ୍ଛା, ତାହେଲେ ଆପଣଙ୍କର ନାତି ଅଛି ନା ନାହିଁ? ନାତି, ବଡ଼ ଝିଅର ପୁଅ ଅଛି। ଆଚ୍ଛା, ବଡ଼ ଝିଅର ଗୋଟେ ପୁଅ ଅଛି। ଆଚ୍ଛା, ହଉ। ଆଉ ସ୍ୱାମୀଙ୍କର କ'ଣ ଭଲ ଗୁଣ କ'ଣ? ସ୍ୱାମୀ କ'ଣ କରନ୍ତି? ଖାଲି ଚାଷବାସ କରନ୍ତି ନା ଆଉ ଯାହା କଣ? କୀର୍ତ୍ତନ। କୀର୍ତ୍ତନ କରନ୍ତି। ଏ ଠାକୁର ପ୍ରେମୀ ସ୍ୱାମୀ। ଆଉ ତା ଏଇ ଠାକୁର ପ୍ରେମୀ, ଆପଣ ଓଷା ବ୍ରତ, ତାଙ୍କର ଠାକୁର ପ୍ରେମୀ, ତାପରେ ଘର ସମ୍ଭାଳିଛନ୍ତି ଆପଣ, ଦାୟିତ୍ୱ ନେଇକି ସବୁ ଘର ସମ୍ଭାଳିଛନ୍ତି। ପୁଅ ଝିଅକୁ ଯେଉଁ ମଣିଷ ସବୁ କଲେ, ଦୁଇଟା ପୁଅ, ଗୋଟାଏ ଗୋଟେ ଝିଅ, ସିଏ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କଲେ, ଆଉ 2 ଜଣ ନିଜର ରୋଜଗାର କରୁଛନ୍ତି। ଏ ଯେଉଁ କରୁଛନ୍ତି, ଆପଣଙ୍କୁ କେତେ ଇଏ କରିବାକୁ ପଡ଼ିଛି, କଷ୍ଟ କରିବାକୁ ସେ ପଡ଼ିଛି? ସବୁ ବହୁତ କଥା ମୁଁ କରିଛି। ସେ ଆଉ ସେ ସମୟ ମନେ ପଡ଼ିଲେ ଏଇଖିଣା ଭାରି କଷ୍ଟ ହୁଏ। ହଁ ହଁ ଆଉ ଏବେ କରେ ତ ହେଇଗଲା, ଆଉ ତ ଏଣିକି ନାହିଁ, ସବୁ ସରିଗଲାଣି ଆଉ। ହଁ ହଁ ଆଉ ଏଣିକି କ'ଣ ଅଛି? ଯେଝା ଯେଝା ହେଇଗଲାଣି ତାଙ୍କର, ସେ ଚଳିବେ, ଆଉ ମୋ ଠେଇଁ ଆଉ କ'ଣ ଅଛି? ଆଚ୍ଛା, ତେଣୁ ଦର୍ଶକ ବନ୍ଧୁ ଶୁଣିଲେ ବର୍ତ୍ତମାନ ଶ୍ରୀମତୀ ଶ୍ୱେତଲତା ସ୍ୱାଇଁଙ୍କର ଜୀବନ କାହାଣୀ। ସେ ପଞ୍ଚମ ଯାକେ ପଢ଼ିଛନ୍ତି, ଅଧିକା ପଢ଼ି ପାରିଲେନି, ତାଙ୍କ ବୋଉଙ୍କର ସବୁ ସାହାଯ୍ୟ କଲେ। କିନ୍ତୁ ପଞ୍ଚମ ଯାକେ ପଢ଼ିଲା ପରେ ବି ସେମାନେ କ'ଣ କରିଛନ୍ତି? ତାଙ୍କର 2 ପୁଅ 2 ଝିଅକୁ ମଣିଷ କରିପାରିଛନ୍ତି। ତେଣୁ ଏଇ ଏପିସୋଡ଼ରେ ଆପଣ ଶ୍ୱେତଲତା ସ୍ୱାଇଁଙ୍କ ସହିତ ଯେଉଁ ସାକ୍ଷାତକାର ହେଲା ଆଉ ଏଇ ମ୍ୟୁଜିକ୍ ମସ୍ତି ଚ୍ୟାନେଲରେ, ଆଉ ଏବେ ଶ୍ୱେତଲତା ସ୍ୱାଇଁଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ କି ଆମ ମ୍ୟୁଜିକ୍ ମସ୍ତି ଚ୍ୟାନେଲରେ ସେ ଆଜି ଯୋଗଦାନ କରିଥିବାରୁ। ଧନ୍ୟବାଦ।